ଏଇଠି ଖାଉନ ଡାକ୍ତର ଖାଉନ ଡାକ୍ତର ଜାଲ ବଢିଆ ମିଳିଲା ଟିକେ ଖାଲି ଏଇଟାକୁ ଛାଇ ହେଇଗଲେ ଖାଲି ପଥର ଆଉ ଗେଣ୍ଟା ଆଉ ସେ ଖୁଞ୍ଚା ଗୁଡା ସବୁ ତାର ଉପରେ ପଡିଲା ହଁ ହଁ କାଲି ନେଇଥିଲ ଆଞ୍ଜି ଆଞ୍ଜି ଉଠି ଆସୁଥିବେ ଇଏରୁ ସବୁ ଏଇଟା ଆସୁଛୁ ନା ଜାଲ ବସିଗଲା ମଝିରେ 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 ହଁ ହଁ ସେଗୁଡ଼ା ସବୁ ନାଗିଗଲା ଆଉ ଏପାରି ସେପାରି ବସେଇ ଦେଉଛନ୍ତି ଆଉ ତାହେଲେ ମାଛ ଫାଙ୍କା ଅଛି ନା ଦେଖ ଗୋଟା ନଈ ଜାଲ ବସିଛି ସେଇଠି ତ ମାଛ ପାଉ ସେଇଠି এইগুলা সেদিন পকৌলে তো ମୁଁ এইগুলা ଉଠିଥିଲି ଏଇ ଆଗରେ ପକଉଲେ ମୁଁ ସେଗୁଡ଼ା ପୁରା ବସିଛି ଦେଖିବା ପୁରା ଏଇ ଆଗରେ ବସିଛି ଆସୁନାହାନ୍ତି କେମିତି ଆସିବି ଥରେ ଖାମ୍ପୁଡ଼ି ଦେନେ ଆସିବ ନା ଏଇ ଜାଲଟା ଟେକିଗଲା।